भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशु अनंताय। कृष्णाय वासुदेवाय देवकी नंदनाय च नंद गोपकुमाराय गोविंदाय नमो नमः। जय शिशु अनंत राजा राम। जय सत्य सनातन कल की राम। जय शिशु अनंत राजा राम। जय सत्य सनातन कल की राम। जय शिशु अनंत राजा राम। जय सत्य सनातन कल की राम। जय शिशु अनंत राजा राम। जय सत्य सनातन कल की राम। जय शिशु अनंत राजा राम। जय सत्य सनातन कल की राम। जय शिशु राजा राम। जय सत्य सनातन कल्की राम। जय शिशु अनंत राजा राम। जय सत्य सनातन कल्की राम। जय शिशु अनंत राजा राम। जय सत्य सनातन कल्की राम। जय शिशु अनंत राजा राम। जय सत्य सनातन कल्की राम। जय शिशु अनंत राजा राम। जय सत्य सनातन कल्की राम। परमाराध्य परम प्रेममय चिन्मय चिदिघन चिदानंद रूपी मोर गुरुदेव विश्व प्रेमी बलियांकर अभयचरण अरविंदरे ए सेवक गोपाल प्रणाम निवेदन करुची एवं अगणित श्रोताबंधु मानंकु ए सेवक प्रणाम निवेदन करुची। भगवान केतेबेले क्यों रूप को धारण करती ता आम भले अज्ञानी माने जानी परिवा नै, किंतु जेतेबेले आमे जानुछे तो केवे चिंता करिवा टिके आमे तांको कथा टिके सुनिबा पाई। पूर्व अर्जित कर्म फले जाची मु देउ थाई बळे। पूर्वार्जित कर्म द्वारा पूर्वार्जित कर्मर फल द्वारा सी आमको जाचिकी दे दियंती। तुम्हें ना ना कह तथापि तुमको मिलुथ कहीं पूर्व जन्मर से अर्जित फल मध्यम पूर्व अर्जित कर्म फले जाची मु देउ थाई बळे। से बळे आमको दे दियंती कारण आमर पूर्वार्जित कर्मर फल जदि ठीक थिबो तबे जदि एक कथा सत्य ताले एबे थारु आमे एबे दुख पाउचे हैला आमे दुख पाउचे। किंतु भविष्यतरे आम जीवन पाई कौन हब तो एबे थारु जदि आमे आम जीवन को ठीक भाबरे नगड़ीबा एबे जदि आमे आम जीवन को ठीक भाबरे नसजाड़ीबा तबे आगामी दिन रे आमे कौन संचय कर रखिबा। पूर्वार्जित माने करी जाइथिबा कर्म र फल को आमे भोग करुछे। बलि र पूर्वाचार्य थिले किए ना प्रहलाद थिले। जे प्रहलाद हिरण्याक्ष हिरण्यकश्यप हिरण्याक्ष को मारिबा परे हिरण्यकश्यप ଭଗବାନ ବିଷ୍ଣୁଙ୍କର ବିରୋଧ ହେଇଯାଇଥିଲେ, ଯାହାଫଳରେ କି ଭଗବାନ ବିଷ୍ଣୁଙ୍କର ଶତ୍ରୁତା ବହୁତ ଆଚରଣ କଲେ।
निज पुओ को बारंबार कहिले जे तुम्हें काई भगवान नाम जपुच पूर्व ईरु आम शुणी तो तेणु से परिवार रे जने विष्णु भक्त जन्म होते प्रहलाद किंतु परवर्ती समय रे जो राक्षस माने आसुना कहीं ये बलि जीए से जने भक्त किंतु राक्षस कूल जन्म किंतु भक्त भाव बंधा सब बड़े भगवान से सब बड़े भक्त भाव बांधी था आम पूर्व बोलुले गोटे पदरे से त भकत भाव रे बंधारे से त भकत जीवन धन से त भकत भाव रे बंधारे भकत जीवन धन ताकु खोजिले से तोते खोजई ताकु खोजिले से तोते खोजई से परा तोर प्राण धन रे से त भकत जीवन धन से त भकत भाव रे बंधारे से त भकत जीवन धन सी होती कौन ना भक्त जीवन धन से धन से प्राण धन से जीवन धन से भक्त भाव रे बंधा हुंती भक्त भाव रे बांधी जानती तो से भक्त भाव रे बंधा आज माया बामन रूप को देखी तक्षणे आसन उपेक्षी किए आसन उपेक्षिले बलि आसन उपेक्षिले आउ से जो यज्ञ होता जो असंवेद्य यज्ञ करुचंदी बलि तार प्रधान आचार्य किए थे ना शुक्राचार्य थे प्रधान आचार्य ये वेदमंत्र शुणा क्षणी एटी समस्ते स्वागत कले कि शुक्राचार्य देखुचंदी ये रूप ये बोलिबार शैली वेदमंत्र पढ़वार शैली ये तो साधारण मनुष्य भली जना पड़ुना ये किए सीए ये हूँ से ही भगवान बोधुए तेणुक आज कौन है माया बा मन रूप देखी तक्षणे आस न उपेक्षी गोविंद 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 मधु गड़ुछि मकरंद प्रभु सहित शिष्य जेते अग्नि ही उठिले तुरीते गोविंद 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 मधु गड़ुछि मकरंद अंजलि हस्त करि बेगे मिले बामनर आगे गोविंद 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 मधु गड़ुछि मकरंद बलि बामन रूप चाही आसन देला बेगे नहीं गोविंद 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 मधु गड़ुछि मकरंद चरणे नमस्कार करी कुशले वारता पचारे गोविंद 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 मधु गड़ुछि मकरंद उत्तम जले धोई पाद आनंदे कंठ गद गद गोविंद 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 राधे राधे मकरंद पाद उदक घेनी चिरे रोम हरस कले बरे गोविंद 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 मधु गड़ुछि मकरंद ये एठी तांकर पाद खुंदु देख आमे देखिबा आमे देखिबा एठी जने राक्षस बळी जने राक्षस हेतिले मध्य जेतु से गुरुंक संस्पर्श रे आसनी शुक्राचार्यंक होउचनी गुरु माने शुक्राचार्य गुरु भावरे ग्रहण करिचंती सेई शुक्राचार्य कहिले शुक्र माने शुक्राचार्य गुरु भावरे ग्रहण करथिबारु आपण माने देखंतु तांग व्यवहार केमितिया माने ब्राह्मण को देखिकी स्वागत करुचंती आसन माने दउचंती सेवा करुचंती एवं पचाउचंती तुम्हें कौन मागुछ माग बळी कहउचंती तुम्हें कौन मागुछ माग
ଆଉ ଏଇ ରୂପ ଏଇ ସୁନ୍ଦର ରୂପକୁ ଦେଖିବା ମାତ୍ରକେ ବଳି ରାଜାଙ୍କର ପତ୍ନୀ ଥିଲେ ଯାହାଙ୍କ ନାଁ ହେଉଛି ବିନ୍ଧ୍ୟାବଳୀ। ବଳି ରାଜାଙ୍କର ପତ୍ନୀ ବିନ୍ଧ୍ୟାବଳୀ ମଧ୍ୟ ସିଏ ମଧ୍ୟ ବହୁତ ଖୁସି ହେଇଗଲେ। ଆହା କେଡ଼େ ସୁନ୍ଦର, କେତେ ସୁନ୍ଦର ତାଙ୍କର ରୂପକୁ ଦେଖି ତାଙ୍କର ଆତ୍ମ ମନରେ ମାନେ ତାଙ୍କ ଆତ୍ମତୃପ୍ତି ହେଇଯାଇଥିଲା। ଏବଂ ସେଇ ବଳି ଏବଂ ବିନ୍ଧ୍ୟାବଳୀଙ୍କର କନ୍ୟା ଥିଲେ ରତ୍ନମାଳା, ଅତ୍ୟନ୍ତ ସୁନ୍ଦରୀ। ଏଇ ରତ୍ନମାଳା ବାମନକୁ ଦେଖିଦେବା ମାତ୍ରେ ଭାବୁଥିଲେ ଆହା କେଡ଼େ ସୁନ୍ଦର ଛୁଆଟିଏ, କୁନି ଛୁଆଟିଏ, କେଡ଼େ ସୁନ୍ଦର ଛୁଆଟିଏ, ଯଦି ସେ ମୋର ପୁଅ ହେଇଥାନ୍ତା ମୁଁ ତାକୁ ସ୍ତନପାନ କ୍ଷୀରପାନ କରେଇଥାନ୍ତି। ମନେ ମନେ ଏଇ କଥା ଭାବୁଛନ୍ତି କି ରତ୍ନମାଳା ଏଇ କଥା ମନେ ମନେ ଭାବୁଛନ୍ତି। ତାଙ୍କ ରୂପକୁ ଦେଖିବା ମାତ୍ରେ କି କେହି ନା କେହି ଆପେ ଆପେ ବିମୋହିତ ହେଇଯିବେ, ଏହା କିଛି ବଡ଼ କଥା ନୁହଁ। ପ୍ରଭୁଙ୍କର ରୂପକୁ ଦେଖି ବିମୋହିତ ହେଇଯିବା ଏହା କିଛି ବଡ଼ କଥା ନୁହଁ, କାରଣ ଏହା ପରା ସତ୍ୟ, ସିଏ ପରା ମନମୋହନ। ସିଏ କେତେବେଳେ ରଘୁନନ୍ଦନ, କେତେବେଳେ ଯାଦବ ନନ୍ଦନ, କେତେବେଳେ ସେ ମାଧବ, କେତେବେଳେ ସେ କେଶବ, କେତେବେଳେ କେଉଁ ରୂପକୁ, କେତେବେଳେ କେଉଁ ନାମକୁ ସିଏ ଧାରଣ କରିକି ଅନ୍ୟର ମାନେ ସମସ୍ତଙ୍କର ମନକୁ ହରଣ କରନ୍ତି। ତେଣୁ ପ୍ରିୟ ସଜ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଲକ୍ଷ୍ୟ କରିବା, ରତ୍ନମାଳା ଆଜି ମନେ ମନେ ଚିନ୍ତା କରୁଛି ଯେ ପ୍ରଭୁଙ୍କୁ ଇଏ ମୋର ପୁତ୍ର ହେଇଥିଲେ ମୁଁ କ୍ଷୀରପାନ କରେଇଥାନ୍ତି। ବାମନ ଭଗବାନ ଯେତେବେଳେ ପଚାରିଛନ୍ତି ତମେ କ'ଣ ଦରକାର ତମେ କୁହ, ବାମନ ଭଗବାନ କ'ଣ କହିଲେ, କହିଲେ ମୁଁ କ'ଣ ଯାହା ମାଗିବି ତମେ ଦବ। କହିଲେ ମାଗ, ତମେ ଯାହା ମାଗିବ ମୁଁ ଦେବି। ନା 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 ନା, ତୁମେ ସତ୍ୟ କର, ତୁମେ ସତ୍ୟ କଲେ ହିଁ ମୁଁ ତୁମକୁ ମାଗିବି। କି କଥା, ମତେ ତୁମେ କହୁଛ ମୁଁ ସତ୍ୟ କରିବି, ମୁଁ କ'ଣ ମୋ ପାଟିରୁ ବଚନ ବାହାରିଲା ମାନେ ମୁଁ ନିଶ୍ଚୟରେ ଦେବି। ଭାଗବତ କ'ଣ କହୁଛନି, ଧର୍ମ ଅର୍ଥ ଯେ ଯଶ କାମ ଆବର କୁଟୁମ୍ବ ପୋଷଣ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ଇଥକୁ ରଖି ଦାନ କଲେ ଆନନ୍ଦ ଲଭେ ପ୍ରାଣୀ ଭଲେ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଇଏ ମଣିଷ କେବଳ ବଞ୍ଚିବା ପାଇଁ କିଛି ରଖିଦେଇକି ଦାନ କଲେ କିଛି ମାନେ ଇଏ ନାହିଁ, ମୁଁ ସବୁ ଦାନ କରିପାରିବି। ଧର୍ମ ଅର୍ଥ ଦଶ କାମ ଆବର କୁଟୁମ୍ବ ପୋଷଣ, ଏହାକୁ ରଖି ଦାନ କଲେ ଆନନ୍ଦ ଲଭେ ପ୍ରାଣୀ ଭଲେ। ପ୍ରାଣୀ ସାଧାରଣ ବଞ୍ଚିବା ପାଇଁ ଏତିକି ଆବଶ୍ୟକତା ଅଛି, ତୁମେ ଏହା ଛଡ଼ା କ'ଣ ମାଗିବ? ଯାହା ମାଗୁଛ ମାଗ, ତୁମେ ତ ବାମନ, ତୁମେ କେତେ ମାଗିବ? ଏହି ସମୟରେ ଆସିକି ତାଙ୍କ ପାଖରେ ପହଞ୍ଚିଗଲେ ଶୁକ୍ରାଚାର୍ଯ୍ୟ। କହିଲେ କ'ଣ କ'ଣ ତୁମେ କ'ଣ ଆସିକି ପହଞ୍ଚିଗଲାଣି, କ'ଣ ଦାନ କରିବ ବୋଲି ତୁମେ କ'ଣ କହୁଛ? ଏକୁ ତୁମେ ଦାନ କର ନା, କୁଶବଟୁ ଧର ନା, କୁଶବଟୁ ଶଙ୍ଖ ଧରିକି ସତ୍ୟ ପାଳନ କର ନା। କହିଲେ ଗୁରୁଦେବ ଇଏ କି କଥା, ଆପଣ ପରା କହିଛନ୍ତି ଦାନ କରିବା ପାଇଁ ମୁଁ ଦାନ କରୁଛି। କହିଲେ ଇରେ ସିନା ମଣିଷକୁ ଦାନ କଲେ, ସାଧାରଣ ବ୍ରାହ୍ମଣଙ୍କୁ ଦାନ କଲେ ଦାନ କରିବ? ଇଏ ପରା ହେଉଛନ୍ତି ପ୍ରଭୁ ନିଜେ, ଭଗବାନ ସ୍ୱୟଂ ଭଗବାନ ଆସିଛନ୍ତି, ମାୟା ରୂପ ଧାରଣ କରି ଆସିଛନ୍ତି। ବ୍ରାହ୍ମଣ ଭଗବାନଙ୍କୁ ଦେଖି ଶୁକ୍ରାଚାର୍ଯ୍ୟ ଆଜି ତାଙ୍କ ଶିଷ୍ୟ ବଳିଙ୍କ ପାଖରେ ଏହି କଥା କହୁଛନ୍ତି। ଗୁରୁ କ'ଣ ଭୁଲ କହିଲେ? ଗୁରୁ କିଛି ଭୁଲ କହିଲେ? ଗୁରୁ କିଛି ଭୁଲ କହିନାହାନ୍ତି। ଗୁରୁ ଏଠି ଭଗବାନଙ୍କୁ ଚିହ୍ନେଇ ଦେଉଛନ୍ତି, ମାନେ ଏତେବେଳେ ପର୍ଯ୍ୟନ୍ତ ବଳି ଚିହ୍ନି ପାରିନଥିଲେ ଯେ ଇଏ ହେଉଛନ୍ତି ବାମନ ଭଗବାନ ବୋଲି। ଚିହ୍ନେଇଲେ କିଏ ଚିହ୍ନଉଛନ୍ତି? ଏଠି ଗୁରୁ ଚିହ୍ନଉଛନ୍ତି, ଇଏ ହେଉଛନ୍ତି ସେଇ ଗୋବିନ୍ଦ। ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ, ଇଏ ଏଇ ପାଖରେ ତ ତମ ପାଖରେ ଅତି ପାପଣାର ସହିତ ଗୁରୁ ଆସିକି ପହଞ୍ଚିଛନ୍ତି, ଗୋବିନ୍ଦ ଆସିକି ପହଞ୍ଚି ଯାଇଛନ୍ତି।
ଯୋଉଠି ଯୋଉ ଜୀବନରେ ଗୁରୁ ପହଞ୍ଚିଥାନ୍ତି, ଯୋଉ ଜୀବନରେ ଗୁରୁକୁ ଆମେ ବାଛି ଦେଇଥାଉ, ସେଇ ଜୀବନରେ ଆପେ ଆପେ ଗୋବିନ୍ଦଙ୍କୁ ଗୁରୁ ଚିହ୍ନି ଦିଅନ୍ତି। ଏଠି ବଳିଙ୍କୁ କହିଦେଉଛନ୍ତି ଯେ ଇଏ ହେଉଛନ୍ତି ସେଇ ଭଗବାନ, ତୋଠାରୁ ସବୁ ଲୁଟିବା ପାଇଁ ଆସୁଛନ୍ତି। ବଳି କ'ଣ କରିବ? ବଳି କହୁଛନ୍ତି କହିଲେ ମୁଁ ସତ୍ୟ ମୁଁ କହିଛି ଦେବୀ ମାନେ ଦେବି, ଆଉ ମନେ ମନେ ଚିନ୍ତା କରିଥିବି ନିଶ୍ଚିତ ଭାବରେ। ଆଉ ଇରେ ଯେଉଁଠି ଯିଏ ସଂସାର ସାରା ସଂସାରକୁ ଯିଏ ସୃଷ୍ଟି କରିଛନ୍ତି ଯେଉଁ ଭଗବାନ, ସେଇ ଭଗବାନ ଯଦି ମୋତେ ମାଗିବା ପାଇଁ ଆସୁଛନ୍ତି, ମୁଁ ସେଠି ଦେବା ପାଇଁ କାହିଁ କୁଣ୍ଠିତ ମନୋଭାବ ରଖିବି? ମୁଁ ତ ଟିକେ ଆନନ୍ଦ ମନରେ ଦେଇଦେବି। ଆଉ ସେଇ ବାମନ ଭଗବାନ କିଏ ତ ଆପଣ ଜାଣିଛନ୍ତି ତ, ସେଇ ବାମନ ଭଗବାନ ଯେତେବେଳେ ମାନେ ଚାଲି ଚାଲି ଆସୁଛନ୍ତି, ନର୍ମଦା ନଦୀ କୂଳ ପାର ହେଇକି ଆସିବେ। ଯୋଉ ନର୍ମଦା ନଦୀ କୂଳରେ ଯଜ୍ଞ ଚାଲିଛି, ବ୍ରାହ୍ମଣ ମାନେ ସମସ୍ତେ ଡଙ୍ଗା ଉପରେ ବସି ସାରିଛନ୍ତି, କହୁଛନ୍ତି ନାରୀ ଭାଇ ଆମକୁ ଡଙ୍ଗା ପାରି କରିଦିଅ, ନେଇଚାଲ ଆମକୁ। ନାରୀ ଭାଇ କହୁଛୁ ନା ମୁଁ କ'ଣ ଏବେ ଯିବି, ଆଉ ଜଣେ ପରା ଆଉଛନ୍ତି ଆମ ଜାତିର, କହିଲେ ଇଏ କ'ଣ ଆମ ଜାତିର, ଇଏ ପରା କାନ୍ଧରେ ପଇତା ପକେଇଛନ୍ତି। ଦେଖନ୍ତୁ ଏଇ ଯୋଉ ଧୀବର ଜାତି କେତେଥର ପ୍ରଭୁ ରାମଚନ୍ଦ୍ରଙ୍କ ସମୟରେ ମଧ୍ୟ ପାରି କରିଦେଇଛନ୍ତି, କୃଷ୍ଣ ଅବତାରରେ ମଧ୍ୟ ସେ ପାରି କରିଛନ୍ତି, କେତେ ପ୍ରକାରର ରୂପକୁ ଧାରଣ କରି ସେ ପାରି କରିଛନ୍ତି। ଏଠି ଯେତେବେଳେ କହୁଛନ୍ତି କାହିଁକି କେଉଁଥିପାଇଁ, ସେଇ ଧୀବର ଜଣକ କହୁଛନ୍ତି ନା ସିଏ ଆମରି ଜାତି, ଆରେ ସିଏ ପରା ଆମରି ଜାତି, କାନ୍ଧରେ ପଇତା ପକେଇଛି, କଠୁ ପିଞ୍ଜି ଛତା ଧରିଛି, ନା ମୋ ଜାଲଟି ସିନା, ଧୀବର କହୁଛନ୍ତି ମୋ ଜାଲଟି ସିନା, ସୂତାରେ ତୋଇ ତା ଜାଲ ଜଗତ ମାୟା, ଜାଲଟା ସୂତାରେ ତିଆରି, ମୁଁ ମାଛ ଧରେ, କିନ୍ତୁ ତା ଜାଲ ହେଉଛି କ'ଣ ନା ଜଗତ ମାୟା, ସିଏ ଜଗତ ମାୟା ଧର, ସିଏ ମାୟା ରଚନା କରନ୍ତି, ସିଏ ମାୟା ଧର, ସିଏ କେମିତି ମାୟା ରଚନା କରିଛନ୍ତି ଦେଖନ୍ତୁ, ଏଠି କି ମାୟା ରଚନା କରିଛନ୍ତି ନା, ବଳି ଆସନରୁ ଉଠିଯାଇଛନ୍ତି, ଶୁକ୍ରାଚାର୍ଯ୍ୟ ଆସନରୁ ଉଠିଯାଇଛନ୍ତି, ଏଠି କିନ୍ତୁ ମୁଁ ତିନି ପାଦ ନେବି, ଇଏ ଗୋଟେ ବାମନ, ଇଏ ହେଉଛନ୍ତି ବାମନ, ଇଏ ତିନି ପାଦ ନେବେ, କେତେ ତିନି ପାଦ, ଏତିକି ପାଦ ହେବ, ଟିକିଟିକି ପାଦ, ଯେ ତିନି ପାଦ ଯଦି ନେଉଛନ୍ତି ତାହେଲେ ନିଅନ୍ତୁ, ନେବାର କିଛି ମନା ନାହିଁ, କାରଣ ମୁଁ ଧରଇ ମୀନ ସେ ଧରନ୍ତି ମନ, ବ୍ରହ୍ମାଣ୍ଡ ପୁରୀ ତ କାୟା, ମୁଁ ଧରଇ ମୀନ ସେ ଧରନ୍ତି ମନ, ବ୍ରହ୍ମାଣ୍ଡ ପୁରୀ ତ କାୟା। ଆମେ ଜାଣିଛେ ଆମେ ଯେତେବେଳେ ଗୋଟେ ଜାଲ ପକାଉଛେ ସେ ମାଛ ଧରୁଛେ, ସେ ମାଛ ମଧ୍ୟ ସେ ସୂତାକୁ ଛିଡ଼େଇକି କିମ୍ବା ସେ କୌଣସି ପ୍ରକାର ବାହାରିକି ଯାଇପାରେ, କିନ୍ତୁ ଭଗବାନ ଯେଉଁ ଜାଲ ତିଆରି କରିଛନ୍ତି ସିଏ ହେଉଛନ୍ତି ଏକ ମାୟାପୂର୍ଣ୍ଣ ଜାଲ, ସେଠି ସୂତା ନାହିଁ, ସେ ଜାଲରେ ସୂତା ନାହିଁ, କିନ୍ତୁ ସେ ଜାଲ ଏମିତି ବନ୍ଧା ଯାଇଛି, କ'ଣ କରିବି, ମୋ ପାଖରେ କ'ଣ ସମୟ ଅଛି, ସେ ପୁଅଟିଏ କାମ ଅଛି ବା ସେ ଝିଅଟିଏ କାମ ଅଛି ବା, ଏମିତି ସେ ଜାଲ ତିଆରି ହେଇଛି, ସେ ଜାଲରେ କାହାକୁ ବାନ୍ଧିବା ପାଇଁ ପଡ଼ିବ ନାହିଁ, କାହା ଗୋଡ଼କୁ କେ ବାନ୍ଧିବାକୁ ପଡ଼ିବନି, ସେ ଆପେ ଆପେ ବନ୍ଧା ହେଇଯିବ। ଏମିତି ଏକ ମାୟା ସେ ଭଗବାନ ରଚନା କରିଛନ୍ତି, ଆଉ ସେ ମାୟା ବଳରେ ଏ ସଂସାର ଚାଲିଛି। ମାୟା କେତେବେଳେ ଖରାପ ନୁହଁ, କେହି ବିବାହ କରିଲେ ତାହା ମଧ୍ୟ ଖରାପ ନୁହଁ, ସେ ପୁଅ ଝିଅ ଜନ୍ମ କରିଲେ ମାୟା ଭିତରେ ହେଲେ ମାୟା କେତେବେଳେ ଖରାପ ନୁହଁ, କିନ୍ତୁ ଯେଉଁ ମାୟା ଦ୍ୱାରା ଆମେ ପରର ଅପକାର କରୁଛେ, ଯେଉଁ ମାୟା ଦ୍ୱାରା ଆମେ ସମାଜର କଲ୍ୟାଣ କରିବା ବଦଳରେ ଆମେ ଅକଲ୍ୟାଣ କରୁଛେ, ଯଦି ଆମ ପାରିବାରିକ ଜୀବନରେ ଆମେ ଗୋଟିଏ ସମସ୍ୟା ସୃଷ୍ଟି କଲେ, ଆଜିର ସମାଜରେ ଦେଖିବେ ସ୍ୱାମୀ ସ୍ତ୍ରୀ ଭିତରେ ଅଧିକାଂଶ ଜାଗାରେ ପାଟି ମୁଣ୍ଡ ଲାଗିଲା,
ତ ଏଠି ସିଏ ନିଜେ ଗୋଟିଏ ସମସ୍ୟା ହେଇଗଲେ, ତାହେଲେ ସିଏ ଅନ୍ୟର ସମସ୍ୟାକୁ ସମାଧାନ କରିବେ କିଭଳି? ଆମେ ତାଗେ ନିଜେ ସମସ୍ୟା ହେଇଗଲେ, ତେଣୁ ଆମେ ସମସ୍ୟାରୁ ବାହାରି ଯାଇ ଆମେ ଗୋଟିଏ କଥାକୁ ବିଚାର କରିବା, ହେ ମାୟା ଧର କେ ବୁଝି ପାରିବ ମାୟା ତୁମ୍ଭର, ହେ ମାୟା ଧର କେ ବୁଝି ପାରିବ ମାୟା ତୁମ୍ଭର, ହେ ମାୟା ଧର କେ ବୁଝି ପାରିବ ମାୟା ତୁମ୍ଭର, ହେ ମାୟା ଧର କେ ବୁଝି ପାରିବ ମାୟା ତୁମ୍ଭର। ଆମେ ସେ ମାୟା ଧର କଥାକୁ ଆମେ ଚିନ୍ତନ କରୁଛେ। ଆଜି ଯେତେବେଳେ ବଳିଙ୍କ ଆଗରେ ତିନି ପାଦ ବାମନ ଭଗବାନ ମାଗିଛନ୍ତି, ଆମେ କହିବା ଯେ ଗୁରୁ ଦେଖନ୍ତୁ, ଗୁରୁ ଦେଖନ୍ତୁ, ଗୁରୁ ଜଗିଛନ୍ତି, ଶିଷ୍ୟ ପଛେ ପଛେ ଗୁରୁ ଜଗିଛନ୍ତି, କାଳେ ବଳି ମୋର କିଛି ଭୁଲ କରିଦେବ କି? ଗୁରୁ ସବୁବେଳେ ଶିଷ୍ୟ ପଛେ ପଛେ ଜଗିଥାନ୍ତି, କାହିଁକି ନା ଗୁରୁ ସଦା ଗରିଆନ, ଶିଷ୍ୟ କେବେ ନୁହେହୀନ, ଗୁରୁ ସଦା ଗରିଆନ, ଶିଷ୍ୟ କେବେ ନୁହେହୀନ, ଗୁରୁ ଶିଷ୍ୟ ଏକ ଭାବେ ବ୍ରହ୍ମଙ୍କର ଦର୍ଶନ, ଦେଖନ୍ତୁ ଏଇଠି ଗୁରୁ କିଏ ନା ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଗୁରୁ, ଶିଷ୍ୟ କିଏ? ଶିଷ୍ୟ ହେଉଛନ୍ତି ବଳି। ଦୁଇ ଜଣ ଆଜି ବ୍ରହ୍ମଙ୍କର ମାନେ ବାମନଙ୍କର ଦର୍ଶନ କରୁଛନ୍ତି, ଶିଷ୍ୟଙ୍କୁ କେମିତି ଚିହ୍ନେଇବେ? କହୁଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ କହୁଛନ୍ତି, ଇଏ ଭଗବାନ ବାମନ ଅବତାରରେ ଆସିଛନ୍ତି, ତୋ ପାଖରୁ ସବୁକିଛି ନେଇଯିବେ, ତୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଜୟ କରୁଛୁ, ଏ ତିନି ପାଦରେ ସବୁ ନେଇଯିବେ। ଶିଷ୍ୟ ଯିଏ ଯିଏ ଶିଷ୍ୟ ବାସ୍ତବରେ ସିଏ ବହୁତ ଚତୁର, ସିଏ ଜାଣିପାରୁଛନ୍ତି ଯେ ମୋ ଗୁରୁ ମୋତେ ଚିହ୍ନେଇ ଦେଉଛନ୍ତି, ଯଦି ଦେବାର ଅଛି ଇଆରି ପାଖରେ ଦେ, ଆଉ କାହା ପାଖରେ ଦେ ନା, ଏକୁ ଦେଲେ ହିଁ ତୋତେ ସବୁକିଛି ମିଳିଯିବ। ପ୍ରିୟ ସଜ୍ଜନ ଆପଣମାନେ ଲକ୍ଷ୍ୟ କରନ୍ତୁ, କେଡ଼େ ସୁନ୍ଦର କଥା ଇଏ, ରାକ୍ଷସ କୂଳରେ ଜନ୍ମ ହୋଇ ମଧ୍ୟ ଭଗବାନଙ୍କର କୃପା ପାଉଛନ୍ତି। ରାକ୍ଷସ ଏ ସଂସାରରେ ସେମିତି କେହି ନଥାନ୍ତି ଯେ ଏମିତି ରାକ୍ଷସ, ଆମର ପ୍ରକୃତି, ଆମର ଚରିତ୍ର, ଆମର ଚିତ୍ର ହିଁ ଏ ସମାଜ ପାଇଁ ରାକ୍ଷସ ହେଇଯାଏ। ଏହାର ଅର୍ଥ ନୁହଁ ସିଏ ହେଇଗଲେ ରାକ୍ଷସ, ବଡ଼ ବଡ଼ ଦାନ୍ତ ଥିବ, ଆମେ ଯେମିତି ଟିଭିରେ ଦେଖୁଛେ ବଡ଼ ବଡ଼ ଦାନ୍ତ ଥିବ, ବଡ଼ ବଡ଼ ଶିଙ୍ଗ ଥିବ, ନା ସିଏ ରାକ୍ଷସ ନୁହଁ, ସିଏ ରାକ୍ଷସ ନୁହଁ, ଯିଏ ବଡ଼ ବଡ଼ ଦାନ୍ତ ମାନେ ଯିଏ ତୀକ୍ଷ୍ଣପୂର୍ଣ୍ଣ କଥାବାର୍ତ୍ତା କରୁଥିବ, ଅନ୍ୟକୁ କୁବଚନ କହୁଥିବ, ତଥାପି ଯଦି ସେ ଜୀବନରେ ଗୁରୁ ଆସିକି ପହଞ୍ଚିଛନ୍ତି, ତଥାପି ତାଙ୍କୁ କ'ଣ କରନ୍ତି ନା ବ୍ରହ୍ମ ଦର୍ଶନ କରିବା ମାର୍ଗକୁ ପଠାଇ ଦିଅନ୍ତି। ତେଣୁ ଆଜିର ସମାଜରେ ଆମ ସମସ୍ତଙ୍କ ପାଇଁ ଗୁରୁଙ୍କର ଆବଶ୍ୟକତା ଅଛି। କେମିତି ନା ଯେମିତି ଏଠି ବଳି ତାଙ୍କ ଗୁରୁଙ୍କ ପାଖରେ ରହିଛନ୍ତି ବୋଲି ଅମୃତ ଖାଇଛନ୍ତି, ଆଉ ଜଣେ ଦେବତାମାନେ ସିଏ ଅମୃତ ପାଇନାହାନ୍ତି, କିନ୍ତୁ ଗୁରୁଙ୍କର କଥା ହେଉଛି ଅମୃତ, ସେହି ଅମୃତକୁ ପାନ କରି ଆଜି ବ୍ରହ୍ମଙ୍କର ଦର୍ଶନ ପାଇଯାଇଛନ୍ତି। ଆମେ ମଧ୍ୟ ଏଇ ଅର୍ଗସ ମାଧ୍ୟମରେ ଯେଉଁ ଭାବରେ ଭାଗବତ ଶ୍ରବଣ କରୁଛି, ଏ ସେବକ ଗୋପାଳ ଆପଣମାନଙ୍କୁ କହୁଛି, ଏହି ମାଧ୍ୟମରେ ଆମେ ମଧ୍ୟ ସେହି ଅମୃତକୁ ପାନ କରୁଛେ, ଏବଂ ଆମେ ଆସନ୍ତାକାଲି ସକାଳ 6 ଘଟିକାରେ ଶ୍ରବଣ କରିବା, ଏବଂ ସେତେବେଳେ ପର୍ଯ୍ୟନ୍ତ ଆମ ମନରେ ଆମ ପ୍ରାଣରେ ଆମେ ଗାଇ ଉଠିବା, ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଠାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁ ଥା।
ଭଜାରେ ବ୍ୟଥା।